24 वर्ष स्थायी सरकार रे प्रकृत हिताधिकारी को मिली पारिलानी आवास योजना रे घर ग्रामर जुआड़े देखिबे पालो तोड़े कटुची ए हरिजन साहिरो प्रत्येक व्यक्ति जीवन आसंतु देखिबा ग्राउंड जीरो रु संपूर्ण खबर पालटणा घर का हरिजन कॉलोनी को अपहंच योजना मिलुनी पक्का घर पालो तोड़े परिवार जुआड़े देख पालटणा कच्चा घर पक्का घर कौन पुराणा धोती एवं साड़ी को ओहलाई रहुछंती परिवार जणे कि दुई जण नुहे गाँव 24 परिवार पाखरे अपहंच सरकारी योजना सरकार को पक्का घर योजना आज भी एमान सात सपन रोथिबा घर अवस्था आखिरे देखिले भी विश्वास हेबनी जाटीमाटीर कच्चा घरे गरीब हिताधिकारी एमती रहुछंती जेमिति गुहाळरे गाई गोरु रहंती मात्र विकल्प नथिबारु एठारे वर्ष वर्ष धरि रहुछंती गरीब हिताधिकारी आउ आमर घर द्वार किछि नै जदि आमे आशा करुछु जे नुवा सरकार को आमे गढैछु जदि घर गंडै माने टिके टिके हेले भी देइता हला आमे छुआ पिला को नै किना आराम रे आमे रहि पारतु ममता से निहाति पूर्वतन सरकार आमर जो बिजेडी सरकार तले निहाति विफल छै नै भाबुछि जदि स हेथान्ते हेले त समस्त आमर घर पाइथान्ते नूतन सरकार को ଯେଉଁଟାକି ଆମର ପିପୁଲ ସରକାର କୁହାଯାଉଛି ତାଙ୍କୁ ମୁଁ ଜଣାଉଛି ଯେ ଆମର ମାନେ ଏ ବର୍ଷ ଯେଉଁ ନୂଆ ଘର ଯୋଜନା ସ୍କିମ୍ ଆସୁଛି ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ ମୟୂରଭଞ୍ଜ ହଳଦା ଗାଁର ହରିଜନ କଲୋନୀ 1977 ମସିହାରେ ଇନ୍ଦିରା ଗାନ୍ଧୀ ରାଇରଙ୍ଗପୁର ଆସିଥିବା ସମୟରେ ଗଢ଼ି ଉଠିଥିଲା ଏହି ହରିଜନ କଲୋନୀ ଉଦ୍ଦେଶ୍ୟ ଥିଲା ସାହିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମାତ୍ର ମୁଖ୍ୟ ସ୍ରୋତ କ'ଣ ଏବେ ମୌଳିକ ସୁବିଧାଟିଏ ବି ଏମାନଙ୍କ ପାଖରେ ଅପହଞ୍ଚ ଏବେ କଲୋନୀରେ ରହୁଛନ୍ତି 24 ହରିଜନ ପରିବାର ଆଦିବାସୀ ରହୁଥିବା ଘର ଅବସ୍ଥା ଏମିତି ଯାହା ନ ଦେଖିଲେ ବିଶ୍ୱାସ ହେବନି ନା ଅଛି ପକ୍କା ଘର ନା ହୋଇଛି ବିଦ୍ୟୁତ ସଂଯୋଗ ନାହିଁ ନାହିଁରେ ଜୀବନ ବଞ୍ଚୁଛନ୍ତି ସାହିବାସୀ ପୂର୍ବ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ନ ଦେଇ ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ବହୁତ କଷ୍ଟ ବହୁତ ଅସୁବିଧାରେ ରହୁଛୁ ଆଜିରୁ ଆମେ ଆସିଛୁ ବେଶୀ ବର୍ଷ ନି ଆମ 15 ହେଲା ମୁଁ ବାହା ହେଇକିନା ଆସିଛି ଏଠି ମୋ ଶ୍ୱଶୁର ମାଙ୍କର ଘର 25 ତଳେ ଦିଆ ହେଇଥିଲା ଇନ୍ଦିରାବାସ ଘର ଆଜି ଯାଏଁ ଘର ହେଇନି ବହୁତ କଷ୍ଟ ବହୁତ ବର୍ଷା ପାଣି ହେଲେ ଘରେ ପାଣି ପଡ଼ୁଛି କାନ୍ଥ ପଡ଼ିଯାଉଛି ଗୋଟା ସାହି ଲୋକ ବହୁତ ଅସୁବିଧାରେ ରହୁଛନ୍ତି ଆମର ସାର୍ 53 ହେଇକି ରହିଛୁ ଛୁଆ ପିଲା ସବୁ ନେଇକି ସେଇଠି ରୋଷେଇ କରୁ ପାଣି ପଡ଼ୁଥାଏ ଆଉ ସେଇଠି ଆମେ ସେମିତି ରୋଷେଇକି ଖାଉ ସେଇଠି ଆମେ ତିର୍ପାଲ ବି ଇଏ କରି ସେଇଠି ଶୁଣୁ ସାର୍ ସାର୍କୁ ଆମେ ଏତିକିଟା କହିବା କି ଇଏକୁ ମାନେ ଯେଉଁ ଆମର ଆସିଛନ୍ତି ସରକାର ତାକୁ ଆମର ଏତିକିଟା କହିବାର ଯେ ଆମକୁ କିଛି ଦରକାର ନାହିଁ ଖାଲି ଘର ଗୋଟେ ଗୋଟେ ଦରକାର ବାସ୍ ଆଉ ଆମର କିଛି ବି ସେମିତି ଇଏ ନାହିଁ ଖାଲି ଆବାସ କାହିଁକି ଆଜି ପର୍ଯ୍ୟନ୍ତ ପୁରା ହରିଜନ ସାହିର ସାମାଜିକ ଆର୍ଥିକ ଏବଂ ଶାରୀରିକ ସ୍ଥିତି ସ୍ୱଚ୍ଛଳ ହୋଇପାରୁନାହିଁ ଏମିତିକି ଖାଦ୍ୟ ଅଭାବରୁ ବହୁ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସାହିବାସୀ ଆମେ ନୂଆ ସରକାରକୁ ବିନତି କରୁଛୁ ଯେ ଘର ଦିଅନ୍ତୁ ଆମ ମାନେ ସାହିରେ ଯେତେ 24-25 ଜଣ ଘର ଅଛି ସମସ୍ତଙ୍କର ଘର ଭାଙ୍ଗି ଯାଇଛି ସେମାନେ ମାନେ ସବୁ ସୁବିଧା ଯୋଗାଇ ଦିଅନ୍ତୁ ଆଉ ଆମେ ସମସ୍ତେ ଭଲରେ ରହିବା ଏଇ ଯୋଉ ବନ୍ୟା ବାତ୍ୟା ଆସୁଛି ଆମେ ଅନ୍ୟ ଜାଗାରେ ଯାଇକି ରହୁଛୁ ଆମର ସେଇଟା ଯେମିତି ଅସୁବିଧା ହଉନି ଖରାପ ଲାଗେନି ସେ ଆଉ କି କହିବ ଘର ଟିକେ ମିଳିଲେ ଭଲ ହେଇଥାନ୍ତି ଏଇ ତ ଇନ୍ଦିରାବାସ ଆଗ ହଁ ଅପହଞ୍ଚ ଯୋଜନା ଅପହଞ୍ଚ ସହାୟତା ନାହିଁ ନାହିଁରେ ଜୀବନ ବଞ୍ଚୁଛନ୍ତି ହରିଜନ ସାହିବାସୀ 25 ପୂର୍ବ ସରକାରଙ୍କ ବିକାଶ ବାହାସ୍ଫୋଟ ଏମାନଙ୍କ ପାଇଁ ପାଲଟିଛି ଉପହାସ ଏବେ ସରକାର ବଦଳିଛି ଆଶା ରଖିଛନ୍ତି ନୂଆ ସରକାର ଦୁଃଖ ଶୁଣିବେ ଏହି ଖବର ପ୍ରସାରଣ ପରେ କେବେ ମିଳୁଛି ଏହି ଗରିବ ହରିଜନ ମାନଙ୍କୁ ଆବାସ ଯୋଜନାରେ ଗୃହ ତାହା ହିଁ ଦେଖିବାକୁ ବାକି ରହିଲା ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ